ସରୁ ନଥିବା ଗପ। ତୁମକୁ ନେଇ କିଛି ଲେଖିବି ଭାବିଲି, କିନ୍ତୁ କ'ଣ ଲେଖିବି, ଗପ ନା କବିତା? ଭାବିଲି କବିତା ପାଇଁ ଏତେ ଶବ୍ଦ ଆଣିବି କେଉଁଠୁ? ତେଣୁ ସ୍ଥିର କଲି ଗୋଟିଏ ଗପ ଲେଖିବି। ଆରମ୍ଭ କରିଲି ପିଲାଦିନରୁ, କିନ୍ତୁ ତୁମ ସହିତ କାଟିଥିବା ଅନୁଭୂତି ସବୁ ଏତେ ଅଧିକ ଥିଲା ଯେ ଗପର ପରିସୀମା ବହୁତ ବଡ଼ ହେଇଗଲାଣି। ଭାବୁଥିଲି ଏତିକିରେ ଯେମିତି ସେମିତି ଶେଷ କରିଦେବି, କିନ୍ତୁ କେଉଁଠି ସାରିବି ଜାଣିପାରୁନି। ଯେତେ କମ୍ କରିଲେ ବି ସରୁନି ଜମା। ତୁମେ ଏମିତି ଏକ ଅସରା କାହାଣୀ ଯାହାକୁ ବାଦ୍ ଦେବା କଥା ଭାବୁଛି, ସେଇଟା ଅଧିକ ଆବଶ୍ୟକ ଲାଗୁଛି। ତେଣୁ ପୁଣି ଭାବିଲି ସବୁକିଛିକୁ ସ୍ଥାନ ଦେବି। ଯେତେ ବଡ଼ ଗପ ହେଉଛି ହେଉ, ହେଲେ ଯେତେ ଯାହା ଲେଖିଲେ ବି ସରୁନି ଜମା। ତେଣୁ ଭାବି ନେଇଛି ଏହି ହାତରେ କଲମ ଧରିବାର ସାମର୍ଥ୍ୟ ଥିବା ଯାଏ ଏମିତି ଲେଖୁଥିବି।